Hello friends, welcome to my Odia Health Tips YouTube channels. ଆଜିର ବିଷୟ ହେଉଛି, ବିଳମ୍ବିତ ସମୟ ଧରି ପରିସ୍ରା ନ କଲେ ଶରୀରର କ'ଣ କ୍ଷତି ଘଟିଥାଏ। ବ୍ୟସ୍ତତା କାରଣରୁ ଅନେକ ଲୋକ ପରିସ୍ରା ରଖିଥାନ୍ତି। ଅଧିକ ସମୟ ପରିସ୍ରା ରଖିବା ଦ୍ୱାରା ବିପଜ୍ଜନକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ଦୀର୍ଘ ସମୟ ଧରି ପରିସ୍ରା ଅଟକାଇ ରଖିଲେ ମୂତ୍ରାଶୟରେ କୀଟାଣୁ ଜମା ହୁଅନ୍ତି ଓ ପରିସ୍ରା ନଳୀ ସଂକ୍ରମଣ ହୁଏ। ପରିସ୍ରାର ରଙ୍ଗ ବଦଳିଯାଏ ଓ ଦୁର୍ଗନ୍ଧ ହୁଏ। ମୂତ୍ରାଶୟ ଯନ୍ତ୍ରଣା ଓ ପେଟ ଦରଜ ହେବାର ଏହାର ଏକ ଅନ୍ୟ ଏକ କାରଣ। ପରିସ୍ରାରେ ୟୁରିଆ ଓ ଆମିନୋ ଏସିଡ୍ ଥାଏ। ଦୀର୍ଘ ସମୟ ଧରି ପରିସ୍ରା ଅଟକାଇବା ଦ୍ୱାରା ଏହି ଉପାଦାନ ବୃକକରେ ପ୍ରବେଶ କରିବାର ଆଶଙ୍କା ବଢ଼େ ଏବଂ ପଥର ସମସ୍ୟା ସୃଷ୍ଟି କରେ, ଯାହାକୁ କିଡନୀ ଷ୍ଟୋନ୍ ମଧ୍ୟ କୁହାଯାଏ। ପରିସ୍ରା ରଖିଲେ ବୃକକ ଉପରେ ଚାପ ମଧ୍ୟ ପଡ଼େ। ବୃକକ ଅକାମୀ ହେବାର ଆଶଙ୍କା ସୃଷ୍ଟି ହୁଏ। ପରିସ୍ରା ରଖିବା ଦ୍ୱାରା ମୂତ୍ରାଶୟର ମାଂସପେଶୀ ମଧ୍ୟ ଦୁର୍ବଳ ହେବାର ଆଶଙ୍କା ଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ପରିସ୍ରାକୁ ଦୀର୍ଘ ସମୟ ରଖିବା ଦ୍ୱାରା କ'ଣ ଶରୀର କ୍ଷତି ଘଟିଥାଏ, ତା ବିଷୟରେ ଜାଣିଲେ। ଠିକ୍ ଅଛି, ଏଇଭଳି ନୂଆ ନୂଆ ସ୍ୱାସ୍ଥ୍ୟ ଉପରେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.